ନମସ୍କାର ମୁଁ ଆଜି ଆସିଛି ଏଇଠି ଗ୍ଲାସ୍ଗୋର ବଟାନିକ୍ ଗାର୍ଡ଼େନ୍ ବୋଲି ପଛରେ ଦେଖିପାରୁଥିବେ 1817 ମସିହାରୁ ଆରମ୍ଭ ହେଇଛି ଏଇଟା ଯେବେ ପ୍ରଥମେ ଆରମ୍ଭ ହେଇଥିଲା ଗ୍ଲାସ୍ଗୋ ବଟାନିକ୍ ଗାର୍ଡ଼େନ୍ ଅଲଗା ଗୋଟେ ଜାଗାରେ ହେଇଥିଲା କିନ୍ତୁ ପରେ 1900 କେତେ ବର୍ଷ ପରେ ମାନେ ଗ୍ଲାସ୍ଗୋ ୟୁନିଭର୍ସିଟି ସହିତ ଡିଲ୍ କରିକି ଆଉ ସରକାରଙ୍କ ସହିତ ଡିଲ୍ କରିକି ଏଇଟାକୁ ବର୍ତ୍ତମାନ ଏଇ ଜାଗାକୁ ନେଇ ଆସିଛନ୍ତି ୱେଷ୍ଟ ଏଣ୍ଡ ଗ୍ଲାସ୍ଗୋର ଯେଉଁଟାକି ୱେଷ୍ଟ ଏଣ୍ଡ ବୋଲି କୁହାଯାଏ ସେଇଠିକି ନେଇ ଆସିଛନ୍ତି ଆଉ 1994 ମସିହାରେ ଏଇଟାକୁ ଲିଗାଲି ଗୋଟେ ଚାରିଟେବୁଲ୍ ଅର୍ଗାନାଇଜେସନ୍ କରିକି ଏଇଟାକୁ ଏଇ ସଂସ୍ଥାକୁ ଚଲେଇଛନ୍ତି ଏମାନେ ଫ୍ରେଣ୍ଡସ୍ ଅଫ୍ ଗ୍ଲାସ୍ଗୋ ବଟାନିକ୍ ଗାର୍ଡ଼େନ୍ କରିକି ତ ଆଜି ଆମେ ସେଇଠିକି ବୁଲିବାକୁ ଆସିଛୁ ମୁଁ ଆପଣଙ୍କୁ ଦେଖେଇବି ଏଇଠି କିଛି ନାହିଁ ମାନେ ବହୁତ ବର୍ଷ ପୁରୁଣା ପୁରୁଣା 200 ବର୍ଷ ତଳରୁ ତା ଆଗରୁ ବି ସବୁ ଗଛ ଯାକୁ ଏମାନେ ଯେମିତି ବିଲୁପ୍ତ ହେବନି ସେଥିପାଇଁ ବୋଲି ବଞ୍ଚେଇକି ରଖିଛନ୍ତି ଆଉ ମୋତେ ଲାଗିଲା କି ଆମର ଏଇ ଯେଉଁ ଭୁବନେଶ୍ୱରରେ ଗୋଟେ ଏକାମ୍ର କାନନ ବୋଲି ଅଛି ସେଇଠି ବି କାକ୍ଟସ୍ ଫାକ୍ଟସ୍ ଅଛି ଏ ପ୍ରାୟ ଇକ୍ୱିଭାଲେଣ୍ଟ କିନ୍ତୁ ଏଇଠି ଖାଲି ଗୋଟେ ଜିନିଷ ମୁଁ ଦେଖିଲି ଯେ ବାହାରେ ଯେଉଁ ଗାର୍ଡ଼େନ୍ ଫାର୍ଡ଼େନ୍ ଟିକିଏ ସଫାସଫି କରି ରଖୁଛନ୍ତି ଫୁଲ ଫୁଲ ଗଛ ରଖିକି କାରଣ ଗୁଡ଼ାଏ ସେମାନଙ୍କର ଏମ୍ପ୍ଲୟି ବି ସେମାନେ ଚାକିରିରେ ରଖିକି ସେମାନଙ୍କୁ ସେମାନେ ଆର ମେଣ୍ଟେନାନ୍ସ କରୁଛନ୍ତି ବୋଧେ ତ ଏଇଭଳିଆ ସବୁ ଗୁଡ଼ାଏ ପ୍ରକାର ଗଛ ଲଗେଇକିରି ଏଠି ଏଇ ସଂସ୍ଥା ଚାଲିଛି ଏଇଟା ଗୋଟେ ଦେଖିବାକୁ ଆସିଲେ ଯେଉଁମାନଙ୍କର ଗଛ ପତ୍ର ଉପରେ ଇତିହାସ ଉପରେ ଜାଣିବାକୁ ଇଚ୍ଛା ଥିବ ଏଇଟା ବହୁତ ଭଲ ଜାଗା ସେମାନେ ଆସିକି ଏଇଠି ସମୟ ବ୍ୟତୀତ ପାରିବେ ତ ମୁଁ ଦେଖେଇବି ଆଜି କ'ଣ କ'ଣ ସବୁ ହେଇଛି ଏଇଠି ଏମିତି 16th century ବୋଲି ଲେଖିଛନ୍ତି ମାନେ 1600 ଶତାବ୍ଦୀରୁ ଏଇ ଗଛଟାକୁ ଏମିତି ରଖିଛନ୍ତି ବୋଧେ ପ୍ରିଜର୍ଭ କରିକି ମାନେ ବଞ୍ଚେଇକି ରଖିଛନ୍ତି ଏଇ ଜାତିର ଗଛକୁ ପ୍ଲସ୍ ଏଇପଟେ ବି ଏମିତି ଘାସ ଏକା ରଖିଛନ୍ତି ଏଇଟା ମୋତେ ଲାଗୁଛି କ'ଣ ଲେଖାହେଇଛି ଏଇଟା ଲିଚ୍ନିସ୍ କାଲାସେଡୋନିକା 1593 1593 ମସିହାର ଏଇଠି ଗୋଟେ 1596ର ଗୋଟେ କ'ଣ ରଖିଛନ୍ତି ଗୋଟେ ଏମିତି ସବୁ କେବର କେବର ଗଛ ଜାଗା ବୋଲିକି ଏମିତି ସବୁ ଲେଖିକିରି ରଖିଛନ୍ତି ତ ଏଇ ଯେଉଁ ବଟାନିକ୍ ଗାର୍ଡ଼େନ୍ରେ ଯାହାର ଇଣ୍ଟରେଷ୍ଟ ଥିବ ଏଇ ପ୍ଲାଣ୍ଟ ଉପରେ ସେମାନଙ୍କୁ ଭାରି ଭଲ ଲାଗିବ ମାନେ ଏଇଟା ବି 17th century ବୋଲି ଏଇଠି ବୋର୍ଡ଼ ମାରିଛନ୍ତି 1700 ମସିହାର ଗଛ ସବୁ ଏଇଠି ଏମିତି ଫୁଲ ଅଛି ଏଇଠି ଏମିତି ଏଇଟା 18th century ଏରିଆ ବୋଲି ଏମିତି ସବୁ ଲଗେଇକି ରଖିଛନ୍ତି ଏଇଟା ସେ ହ୍ୟୁଜ୍ ବଟାନିକ୍ ଗାର୍ଡ଼େନ୍ ଏମିତି ଲୋକେ ଆସି ସବୁ ଚେୟାର ବେଞ୍ଚ ପଡ଼ିଛି 1817 ମସିହାରୁ ଏଇ ଜାଗାରେ ଅଲଗା ଜାଗାରେ ଥିଲା କିନ୍ତୁ ତାପରେ ମୁଭ୍ କରିଛନ୍ତି ଏ ବଟାନିକ୍ ଗାର୍ଡ଼େନ୍ଟାକୁ ଏମିତି ରଖିଛନ୍ତି ସଂଗ୍ରହ କରିକି ଏଇଠି ସବୁ ରାସ୍ତା ଲେଖା ହେଇଛି କେଉଁପଟେ କ'ଣ ଯିବା ପାଇଁ ବୋଲି ତ ଏମିତି ଚଲାପଥ ସବୁ ରଖିଛନ୍ତି ରୋଜ୍ ଗାର୍ଡ଼େନ୍ ତାପରେ ସେ ଯେଉଁ ଗ୍ଲାସ୍ ଡୋର୍ ଗ୍ଲାସ୍ ହାଉସ୍ ବୋଲି ଗୋଟେ କରିଛନ୍ତି ଏଇଠି ଆଗରେ ଗୋଟେ ଏମିତି ଗୋଟେ ବେଞ୍ଚଟାକୁ ଦେଖନ୍ତୁ କେମିତି କଲର୍ଫୁଲ୍ କରି ସଜେଇ ରଖିଛନ୍ତି ଉଲ୍ରେ କୌଣସି ଭଲେଣ୍ଟିୟର୍ ମାନେ ସେଇଟାକୁ ବୋଧେ କରିକି ଏମିତି ରଖିଛନ୍ତି ସବୁ ବେଞ୍ଚ ଯାହା ପକେଇଛନ୍ତି ଲୋକେ ସବୁ ଯିଏ ଯାହାର ଏଠି ବସିକି ବହୁତ ବାଟ ଚାଲିବାକୁ ପଡ଼େ ଆସିକି ଆରାମରେ ବସିକି ଏଠି ଗପ ମାରୁଛନ୍ତି ଏଇଠିର କାମ କରୁଥିବା ବ୍ୟକ୍ତିମାନେ ଏଇଠି ସେମିତି କାମ କରିକରି ତାଙ୍କର ଗପ ମାରୁଛନ୍ତି କ'ଣ ଲେଖା ହେଇଛି ରେନ୍ବୋ ପେରେନିଆଲ୍ ଗାର୍ଡ଼େନ୍ ପେରେନିଆଲ୍ସ ଗାର୍ଡ଼େନ୍ ମାନେ ପେରେନିଆଲ୍ କ'ଣ ବର୍ଷିକିଆ ପ୍ଲାଣ୍ଟ ନା ସେଭେରାଲ୍ ଇୟର୍ସ ୱି ଓନ୍ଲି ଗ୍ରୋ ଫ୍ଲାୱାର୍ସ ୱିଥ୍ ଏ ଲଙ୍ଗ ଭେସ୍ ଲାଇଫ୍ ଫର୍ ଆୱାର୍ ୱେରିଂ ପ୍ରୋଜେକ୍ଟସ୍ ତ ଏଇଭଳିଆ ସବୁ ବିଭିନ୍ନ ପ୍ରକାରର ଗଛ ସବୁ ଏଇ ବଟନିକ୍ ଗାର୍ଡ଼େନ୍ରେ ସଞ୍ଚୟ କରି ରଖିଛନ୍ତି ସଂଗ୍ରହ କରିକି ଏଇଠି ଗୋଟେ ଗଛଟାରେ ଏମିତି ବସିବା ପାଇଁ କରିଦେଇଛନ୍ତି କାଟିକିରି ଗଛ ଗଣ୍ଡିଟାକୁ ମୁଁ ବସିକିରି ଦେଖେଇବି ଆପଣମାନଙ୍କୁ ଏମିତି କରିକି ରଖିଛନ୍ତି ବସିପାରିବେ ଏମିତି ଡିଜାଇନ୍ କରିକି ମୁଣ୍ଡ ଖର୍ଚ୍ଚ କରିକି କରିଛନ୍ତି ସବୁ ଏ ଦୂରରେ ଗୋଟେ କ'ଣ ଏମିତି ଗୋଟେ କରିଛନ୍ତି ଷ୍ଟ୍ରକ୍ଚର୍ ଚାରିଆଡ଼େ ବୁଲିବୁ ଏବେ ଆମେ ଆରମ୍ଭ କଲୁ ଏଇଠି ୱାର୍ଲ୍ଡ ରୋଜ୍ ଗାର୍ଡ଼େନ୍ ବୋଲି ଅଛି ତା'ର ଇତିହାସ ବିଷୟରେ ଆମ ଗୋଲାପ ଫୁଲର ଇତିହାସ ଉପରେ ଲେଖିଛନ୍ତି 5000ରୁ 6000 ପୂର୍ବରୁ ବୋଧେ ରୋଜ୍ର ମାନେ ଯେଉଁ ଗୋଲାପ ଫୁଲ ଲଗେଇବା ଆରମ୍ଭ ହେଲା କେଉଁଠି ଇଜିପ୍ସିଆନ୍ ଇଜିପ୍ଟରେ ବୋଲି କହୁଛନ୍ତି ସେମାନେ ଫ୍ରାଗ୍ରାନ୍ସ ମାନେ ଅତର
ସେଣ୍ଟ କରିବା ପାଇଁ କହୁଥିଲେ ଆଉ ରୋଗ ବି ହେବ ନେଲେ କ'ଣ ୟୁଜ୍ କରୁଥିଲେ ତାପରେ ରୋମାନ ମାନେ ରୋମାନ ଏମ୍ପରର ସେମାନେ ସବୁ ଆଣିକିରି ଡ୍ରାଏଡ୍ ମାନେ ଶୁଖିଲା ଗୋଲାପ ଆଣିକିରି ଚାରିଆଡ଼େ ପୁଣି ସେମାନେ ସ୍ପ୍ରେଡ୍ କଲେ ଆର୍ ଆ ତଳେ ଲେଖା ହେଇଛି ଯେ ରୋଜ୍ ଇଜ୍ ଦ ନ୍ୟାସନାଲ୍ ଫ୍ଲାୱାର ଅଫ୍ ନ୍ୟାସନାଲ୍ ଫ୍ଲାୱାର ଅଫ୍ ଇଂଲଣ୍ଡର କ'ଣ ସବୁ ତା'ର ହିଷ୍ଟ୍ରି ବିଷୟରେ ଲେଖିଛନ୍ତି ସବୁ ତ ଏମିତି ସବୁ ଗୁଡ଼ାଏ ଇନଫର୍ମେସନ୍ ଦେଇଛନ୍ତି ବର୍ତ୍ତମାନ ଆମେ ସେଇ ରୋଜ୍ ଗାର୍ଡେନ୍କୁ ଯିବୁ ଏଇଠି ଏଇଟା ଗୋଟେ ଏମିତି ବେଳେ ଆମ ଘର ଆଗରେ ବି ଗଛଟା ଅଛି ଲଣ୍ଡନରେ ଅଲଗା ଅଲଗା କଲର ଗୋଟେ ଗଛରୁ ଅଲଗା ଅଲଗା କଲର ଫୁଲ ହୋଇଛନ୍ତି ଏଇଠି ଏମିତି ବେଞ୍ଚରେ ସମସ୍ତେ ବସିଛନ୍ତି ଆଉ ଏଇ ତଳେ ଏମିତି ପୁରା ଲମ୍ବା ଘାସର ଏତେ ବଡ଼ ଏମିତି ଗୋଟେ ବଗିଚା ଅଛି ଲୋକେ ଯିଏ ଯାହାର ଆସିକି ପିକନିକ୍ କରିକି ବୁଲାବୁଲି କରିକି ତାଙ୍କ ପରିବାରମାନଙ୍କ ସହିତ ବସିକି ଏଇଠି ରିଲାକ୍ସ କରୁଛନ୍ତି ଏଇଠି ଏମିତି ଫୁଲରେ ସବୁ ଛୋଟିଆ ଛୋଟିଆ ଫୁଲ ସବୁ ହେଇଛି ସଜେଇଛନ୍ତି ତା ପଛରେ ସେଇ ଯେଉଁ ଗାର୍ଡେନ୍ ଅଛି ଲୋକେ ଆସିକିରି ଫୁଟବଲ୍ ଖେଳୁଛନ୍ତି ପିକନିକ୍ କରୁଛନ୍ତି ଏମିତି ସବୁ ବୁଲାବୁଲି କରିକି ଏଇଟା ଗୋଟେ ସହରର ଗୋଟେ ଭଲ ଜାଗାରେ ଅଛି ସାଇଡ଼୍ରେ ଗାର୍ଡେନ୍ଟା ତ ଲୋକମାନେ ଆସିକିରି ଏଇଠି ବସିକି ରିଲାକ୍ସ କରୁଛନ୍ତି ଆଜି ଗୁରୁବାର ତଥାପି ସବୁ ଆସିକି ଛୁଟି ସ୍କୁଲ ଛୁଟି ଏଇଟା ତା'ର ଗୋଟେ ମେନ୍ ଏଣ୍ଟ୍ରାନ୍ସ ଅଛି ମେନ୍ ଏରିଆ ତା ଭିତରେ ସବୁ ଗଛ ପ୍ଲାଣ୍ଟ ଏକା ଥିବ ଏଇ ଭିତରେ ଆମେ ଯିବୁ ବର୍ତ୍ତମାନ ଭିତରକୁ ଯାଇକି ଏତେ ବଡ଼ ଏରିଆ ଭିତରେ କ'ଣ କ'ଣ ସବୁ ଗଛ ଅଛି ଦେଖେଇବୁ ଏଇଟା କ'ଣ ସେବତୀ ଫୁଲ ନାହିଁ ତ ସେବତୀ ଫୁଲ ଏଭଳିଆ ହେବନି ଏଇଟା ଗୋଟେ କ'ଣ ଏମିତି ଡିଜାଇନ୍ ଫୁଲ ସବୁ ଅଛି ଏମିତି ଲୋକେ ବାହାରେ ଲୋକେ ସବୁ ବସିଛନ୍ତି ବୁଲାବୁଲି ସାରିକି ଆଗରେ ଗୋଟେ ସେଇଟା ବି ଅଛି ମେନ୍ କ'ଣ ଗୋଟେ ଦେଖିଥାନ୍ତି ରେକ୍ଟାଙ୍ଗ ମାନେ ସର୍କୁଲାର ବିଲ୍ଡିଂ ଗୋଟେ ଗ୍ଲାସ୍ ବିଲ୍ଡିଂ ସେଇଠିକି ବି ଯିବୁ ଆମେ ଏଇଟା ଯେଉଁ ସୂର୍ଯ୍ୟ କିରଣ ପଡ଼ିଲେ ଯେଉଁ ସମୟ ଜାଣିବା ପାଇଁ ତା ଛାଇରୁ କ'ଣ ଏ ଯନ୍ତ୍ର ନାଁଟା ମୋର ମୁଁ ଜାଣିନି ଏମିତି ଗ୍ଲାସ୍ଗୋର ବଟାନିକ୍ ଗାର୍ଡେନ୍ର ଦୃଶ୍ୟ ଲୋକେ ସବୁ ଶୋଇଛନ୍ତି ଏମିତି ସେଇ ଗାର୍ଡେନ୍ର ଏପଟର ଦୃଶ୍ୟ ଏଭଳିଆ ଏମିତି ମେନ୍ ରେଞ୍ଜ ବୋଲି ତା ଭିତରକୁ ଆସିଲୁ ବର୍ତ୍ତମାନ ଆମେ କନଜର୍ଭେଟରୀ ଲେଖା ହେଇଛି କ'ଣ ଏମିତି ମେନ୍ କନଜରଭେଟିଭ୍ ଭିତରେ ଏଭଳିଆ ସବୁ ଗଛ ସବୁ ବିଭିନ୍ନ ପ୍ରକାର ଗଛ ରଖିଛନ୍ତି କାକ୍ଟସ୍ ଆମର ଭୁବନେଶ୍ୱର ଏକା ଆମର କାନରେ ଆଠୁ ଆହୁରି ଭଲ ବଡ଼ ବଡ଼ କାକ୍ଟସ୍ ସବୁ ମୁଁ ଦେଖିଥିଲି ଗୁଡ଼ାଏ ବର୍ଷ ତଳେ ଆହୁରି ବହୁତ କାକ୍ଟସ୍ ଅଛି ଏଠି ମେକ୍ସିକୋର ବୋଲି କ'ଣ ଲେଖା ହେଇଛି ଫାର୍ମ ହାଉସ୍ ତାଳ ଏହାକୁ ଆମ ଗାଁ ତୋଟା ଫୋଟାରେ ଗଦା ଏସବୁ ଆମେ ବୁଲି ବୁଲି ଦେଖିବାକୁ ଆସୁଛୁ ଏତେ ବାଟ ଯେଉଁଠି ବର୍ଷା ହୁଏ ଟ୍ରପିକାଲ ଯେଉଁଟା ବହୁତ ବର୍ଷା ଯେଉଁଟା ହୁଏ ସେଇଠି ଆମ ଗାଁ ବାହାରେ ତ ଏଇଟା ଗଦା ଏଇଭଳିଆ ଗଛ ସବୁ କଦଳୀ ଗଛ ଦେଖିବା ପୁଣି ଆସିବ
ଷ୍ଟାଫ୍ ତାଙ୍କର ପାଣି ପକାଉଛନ୍ତି। ଏଇଟା ଗୋଟେ ସେ କ'ଣ ସେ ବାଦୁଡ଼ି ଭଳିଆ କ'ଣ ଗଛଟା ଏଇଟା ଗୋଟେ ଅଛି। ଏସବୁ ଏମିତି ଟେମ୍ପରେଚର ସେମାନଙ୍କ ଗଛ ଯାକୁ ଯେଉଁ ଭଳିଆ ପରିବେଶ ଦରକାର ମାଟି ଦରକାର ସେଇଭଳିଆ ସବୁ କରିକି ରଖିଛନ୍ତି ସବୁ ତାଙ୍କର ଷ୍ଟାଫ୍ କର୍ମଚାରୀ ରଖିକି। ଏଇଟା ସବୁ ଦେଖନ୍ତୁ ଦଳ ଜାଗା କି କ'ଣ ଏଇଟା ମୁଁ ଜାଣିପାରୁନି, ଗାଁ ଲୋକ ସବୁ ଯେଉଁମାନେ ଜାଣିଥିବେ କହିଦେବେ ସବୁ ଗଛ ନା ଜାଫଡ଼ାଫଟ। ଏଇଟା ସାରୁ ଗଛ କି ସାରୁ ପତ୍ରଟା ଅଛି ଏଡ଼େ ଏଡ଼େ ଏ ଯାହା ତ ଆଜିକାଲି ସମସ୍ତଙ୍କ ଘରେ ଏଇଟା ତାଳ ବୋଧେ। Oh, where are you? ଏମିତି ସେ ଗାଁର ଆମର ମନେ ପଡ଼ୁଛି ତୋଟା ଫଟା ଭିତରେ ବର୍ଷା ହେଇଥିବ ଧୁମ୍ ପୁରା ସେଇଭଳିଆ ଫିଲିଂଟା ଆସୁଛି। ଏଇଟା ଆଉ ଗୋଟେ କଦଳୀ ଗଛ ଏଇଟା ଏକ୍ଜାକ୍ଟଲି ସେଇ କଥା ମନେ ପଡ଼ିଯାଉଛି। ଏଇଟା ବି କଦଳୀ ଗଛ ଗୋଟେ ଏଇଠି ଏମିତି ଥର୍ମୋମିଟର ଏକା ସବୁ ରଖିକି ତାଙ୍କ ସବୁ ସିଷ୍ଟମ୍ ରଖିଛନ୍ତି। ମାନେ ଏଇଠି ତ ବହୁତ ବରଫ ପଡ଼େ ଶୀତଦିନେ ସେ ହେଲେ ବି ଏଇଟା ବଞ୍ଚିକି ରହିବେ ସେଇଭଳିଆ ବ୍ୟବସ୍ଥା କରିଛନ୍ତି ସବୁଙ୍କର ମଶ୍ଚର ବୋଧେ ଏ ଯାଏ ହ୍ୟୁମିଡ଼ କଣ୍ଡିସନ କରିକି ଯାହା ବି ଯେ ଗଛ ଯାକ ଯେଉଁଭଳିଆ ତାଙ୍କୁ ଦରକାର ଯେତିକି ଖରା ଯେତିକି ଟେମ୍ପରେଚର କୃତ୍ରିମ ଉପାୟରେ ସେଇଭଳିଆ ପରିବେଶ ସୃଷ୍ଟି କରିକି ଗଛ ଯାକ ସବୁ ବର୍ଷ ବର୍ଷ ଶହ ଶହ ବର୍ଷ ପୁରୁଣା ଗଛ ସବୁ ଲେଖିକି ତାଙ୍କର ମେନ୍ ତାଙ୍କର ଯେ ସବୁ ଡକ୍ୟୁମେଣ୍ଟ କରି ଲେଖାଲେଖି କରିକି ଆଉ ରଖୁଛନ୍ତି ଲୋକମାନେ ଜାଣିପାରିବେ ଆସୁଛନ୍ତି ଆମେ ସବୁ ଆସିଲୁ ଏମିତି ଦେଖିବାକୁ। ଏଇଠି ଆଉଥରେ ଏମିତି ଗୋଟେ ଥର୍ମୋମିଟର ରଖିଛନ୍ତି ରୁମ୍ ଟେମ୍ପରେଚର ମାପିବା ପାଇଁ। ଏଇଠି ଦେଖନ୍ତୁ ଏମିତି ସବୁ ମେସିନ୍ ସବୁ ତାଙ୍କ ରଖିଛନ୍ତି କ'ଣ ବୋଧେ ସେ ଲାଇଟ୍ ଫାଇଟ୍ ଟେମ୍ପରେଚର ସବୁ କରିକିରି ଯେଉଁମାନେ ଜାଣିଛନ୍ତି ଏଗ୍ରିକଲଚର ଇଞ୍ଜିନିୟର ସବୁ ଯେଉଁମାନେ ଜାଣିଥିବେ ସେମାନେ କହିପାରିବେ ଭଲ ଭାବରେ କ'ଣ ଏସବୁ ଜିନିଷ। ଏଠି ବନ୍ଧ ବନ୍ଧ ଟ୍ରପିକାଲ ବନ୍ଧ ମାଛ ରଖିଛନ୍ତି ଏଇଠି ସବୁ ବାହାର ଲୋକ ଯାହା ଯେଉଁମାନେ ଆସୁଛନ୍ତି ସେମାନେ ପାଇଁ ସେମାନଙ୍କ ପାଇଁ ନୂଆ ଏଇଭଳିଆ ମିଳେନି ତ ସେମାନେ ପୁରା କାବା ହେଇକରି ଦେଖୁଛନ୍ତି ସବୁ। ଏଇଠି ଏମିତି ତାଙ୍କ ଗାର୍ଡେନ୍ଟାକୁ ଏମିତି ବଢ଼ିଆ ସଜେଇକି ରଖିଛନ୍ତି କଲର୍ଫୁଲ୍ ଫୁଲ ସବୁ। ଏଇଠି ଏମିତି ଗୋଟେ ବେଡ଼୍ କରିଛନ୍ତି ଆଗରେ ଆଉ ଗୋଟେ ପ୍ରକାର ବେଡ଼୍ କରିଛନ୍ତି ଏମିତି ଏମିତି ପୁରା ଚାରିଆଡ଼େ ଏମିତି ସବୁ ଫୁଲର ବେଡ଼୍ କରି ରଖିଛନ୍ତି। ଏଇଟା ଏଣ୍ଟ୍ରାନ୍ସରେ ପଶୁ ପଶୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଛୁଆଡ଼େ ଯାଇକି ତାର ବଦମାସି କରୁଛି କିନ୍ତୁ ତା ମା ଚୁପଚାପ ଜଗିଛି ଆଣିବ ବୋଲି ଖାଲି। ଏଇଟା ଆଉ ଗୋଟେ ପ୍ରକାର ଫୁଲ ଏମିତି ଏଇଭଳିଆ ଏଠିର ପରିବେଶ ଶାନ୍ତ ଏକଦମ କେହି ପାଡ଼ିତୁଣ୍ଡ ନାହିଁ ଆରାମରେ ଆସିକି ଯିଏ ଯା କାମରେ।
ଟିବଲ ପ୍ୟାଲେସ୍ ଏଇଟା 1873ରେ ହେଇଥିଲା, ତାପରେ ପୁଣି ସେଇଟାକୁ ନୂଆ କରିଛନ୍ତି 2600ରେ। ଆମେ ଭିତରୁ ପଶିବୁ ବର୍ତ୍ତମାନ, 10ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ଏଇଟା, ଏମିତି ଭିତରେ ବସେ ବସେ ଏଇଭଳିଆ ସବୁ ଅଛି। କ'ଣ ଏଇଟା ଦେଖିବା, ଏଇଟା ଗୋଟେ ଏମିତି ରଖିଛନ୍ତି କେଇନ, ମାଇ ପନିସମେଣ୍ଟ ଇଜ୍ ଗ୍ରେଟର ଦେନ୍ ଆଇ କ୍ୟାନ୍ ବେୟର। କ'ଣ ସବୁ ମାର୍ବଲରେ ଏଇଟା କ'ଣ ସବୁ ଆର ସବୁ ହିଷ୍ଟ୍ରି ଥିବ, ବଟାନିକ ଗାର୍ଡ଼େନ୍ସ, ଗୋଟେ ଫ୍ରେଣ୍ଡସ୍ ଅଫ୍ ଗ୍ଲାସ୍ଗୋ ବଟାନିକ ଗାର୍ଡ଼େନ୍ସ କରି ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି। 1994 ସେମାନେ ଲିଗାଲାଇଜ୍ କଲେ ସେଇଟାକୁ, ନ୍ୟାସନାଲ୍ ଟ୍ରି ଫାର୍ମ କଲେକ୍ସନ୍, ଏଇଠି ସେମାନଙ୍କ ସବୁ ପ୍ରକାର ଇନଫର୍ମେସନ୍ ରଖିଛନ୍ତି ପୁରା ସବୁ ବିଷୟରେ, ଗଛ ପତ୍ର ବିଷୟରେ ମାଳିଆରେ ନେଇପାରିବେ ଆପଣମାନେ। କିଙ୍ଗ ରବର୍ଟ ଅଫ୍ ସିସିଲି, ଗୋଟେ ରାଜା ଆଉ ମାଙ୍କଡ଼ ମିଶିକି ଅଛନ୍ତି ଏ ପାଖରେ କ'ଣ ପାଇଁ। ଜର୍ଜ ହେନ୍ରି ପଲିନ୍ ଗୋଟେ ଗୀତ ଉପରେ ଲେଖା ହେଇଛି କହିଛନ୍ତି। ସେଇଭଳିଆ ସବୁ ପ୍ରକାରର ବିଭିନ୍ନ ବଟନିକ ମାନେ ସବୁ ଗୋଟେ ଗଛ ସବୁ ଏମିତି ସଜେଇକିରି ଗୋଟେ ଗ୍ଲାସ୍ ହାଉସ୍ ଭିତରେ। ଏଠି ଲୋକମାନେ ଦେଖନ୍ତୁ ତାଙ୍କର ଭିନ୍ନ ଭିନ୍ନ ବେଶଭୂଷା, ଅଲଗା ଅଲଗା ବାଳ କଲର୍ କରିକି ଏଠି ଲୋକାଲ ଲୋକ ସବୁ ଅଛନ୍ତି। ଏମିତି ପୁଅଟା ବି ତାର କାନରେ ସବୁ ଇୟର୍ ରିଙ୍ଗ ଏକା ଲଗେଇଛି, ସେମାନେ କ'ଣ ଗୋଟେ କାର୍ଟୁନ୍ ମ୍ୟୁଜିୟମ୍ କ'ଣ ଅଛି ସେଇଠିର କ'ଣ କରୁଛନ୍ତି ସବୁ। ଏ ରୁମ୍ରୁ ବାହାରି ବାହାରକୁ ଯିବା ବର୍ତ୍ତମାନ, ଏଇଟା ଏମିତି ସବୁ ଭିତରକୁ ଗଲେ ଏଇଭଳିଆ ସେଇ ଗଛ ମାନେ ବିଭିନ୍ନ ଗଛ ଯାହାର ପ୍ଲାଣ୍ଟ ଫ୍ଲାଣ୍ଟ ଉପରେ ଗଛ ଉପରେ ଇଣ୍ଟରେଷ୍ଟ ଥିବ, ଯେଉଁମାନେ ବୋଟନି ଅନର୍ସ PhD କରିଛନ୍ତି ଯାହାର ବଗିଚା ଉପରେ ଥିବ, ଏଇଟା ଭାରି ଭଲ ଲାଗିବ ସେମାନଙ୍କୁ। ପିଲାମାନେ ସବୁ ଦୌଡ଼ାଦୌଡ଼ି କରୁଛନ୍ତି, ଏମିତି ସବୁ ଅଛି ଏଇଠି। '1870-'87 ସବୁ 10-10 ବର୍ଷ ବଢ଼େଇକିରି କ'ଣ ସବୁ ସବୁ ଡିସପ୍ଲେ ଲେଖା ହେଇଛି, ଗଛ ଯାଗା ବିଷୟରେ ଲେଖା ହେଇଛି। ଏପଟେ ଏମିତି ସବୁ ଗଛ ରଖିଛନ୍ତି, ଏଇଠି ସବୁ ସେ ଗଛ ବିଷୟରେ ଏମିତି ସବୁ ଲେଖିକିରି ସବୁ ରଖିଛନ୍ତି ସବୁ। କଥା ହେଲା ଏଇଟା ପ୍ରପର୍ ମାନେ ଗୋଟେ ଅର୍ଗାନାଇଜେସନ୍ କରିକି ଏମାନେ ଚଲେଇଛନ୍ତି 1870ରୁ ଆରମ୍ଭ ହେଇଥିଲା ଏଇଟା, ଏବେ ସବୁ ଇମ୍ପ୍ରୁଭ୍ ହେଇଛି। କଦଳୀ ଗଛ ସବୁ ଦୂରରେ କଦଳୀ ବି ଦେଖିପାରୁଥିବେ, କଦଳୀ ଦେଖନ୍ତୁ। ତ ମୁଁ କହୁଥିଲି 1870 ମାନେ 207 ବର୍ଷ ହେଲାଣି, 206 ବର୍ଷ ହେଲାଣି। ତ ଏଇଭଳିଆ ଏ ଅର୍ଗାନାଇଜେସନ୍କୁ ସେମାନେ କଣ୍ଟିନ୍ୟୁ କରି ରଖିଛନ୍ତି, ଆଉ ଏମାନେ କ'ଣ ଡିଲ୍ କରିଛନ୍ତି ଯେ ଏଇଟାକୁ ବନ୍ଦ କରିପାରିବେ ନାହିଁ, ଏଇଟାକୁ ମେଣ୍ଟେନ୍ କରିକି ଯିଏ ବି ଏହାର ଚାର୍ଜ ନେଇଛି ବର୍ତ୍ତମାନ ଯେ ଫ୍ରେଣ୍ଡସ୍ ଅଫ୍ ଗ୍ଲାସ୍କୋ ବଟାନିକ ଗାର୍ଡ଼େନ୍, ସେମାନେ ଏଇଟାକୁ ଏମିତି ମେଣ୍ଟେନ୍ କରିକି ରଖିବେ। ତ ସେଇଭଳିଆ ଡିଲ୍ ଏଗ୍ରିମେଣ୍ଟରେ ଏମାନେ ହ୍ୟାଣ୍ଡ ଓଭର ନେଇଛନ୍ତି। ତ ଏମାନେ ତାଙ୍କର ବିଭିନ୍ନ ପ୍ରକାର ଫଣ୍ଡ କଲେକ୍ସନ୍ କରିକି ଏଇଟାକୁ ଏମିତି ମେଣ୍ଟେନ୍ କରି ରଖିଛନ୍ତି, ସବୁ ପୁରୁଣା ପୁରୁଣା ଗଛ ବିଷୟରେ ରିସର୍ଚ୍ଚ କରିକି ଏଇ ଏଇ ଜାଗାରେ ତାଙ୍କର ସବୁ ରିସର୍ଚ୍ଚ ବି ହେଉଛି, ବିଭିନ୍ନ ପ୍ରକାର ଗଛକୁ ସବୁ ବଞ୍ଚେଇକି ରଖିଛନ୍ତି। ତ ଆଜି ଏଇ ସେଇ ଯେଉଁ ଗ୍ଲାସ୍ଗୋର ବଟାନିକ ଗାର୍ଡ଼େନ୍କୁ ଆସିଥିଲୁ ବୁଲାବୁଲି କରିକି କାମ ସରିଲା, ଭଲ ଲାଗିଲା। ମାନେ ଫ୍ରାଙ୍କଲି ସ୍ପିକିଂ ଏଇଭଳିଆ ଜିନିଷ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ ମାନେ ଏଇ କୋର୍ ଲାଇନ୍ରେ ଯେଉଁଟା ଗଛ ଲତା ସେ ଉପରେ ରିସର୍ଚ୍ଚ କରୁଥିବେ ସେମାନଙ୍କ ପାଇଁ ବହୁତ ଭଲ ଲାଗିବ।
ঠিক আছে গোটে নয় জায়গা দেখিলু আমি বহুত ভালো মেন্টেন করে রাখছেন আজ কিছু অলগা প্লান বি হলানি মেঘুয়া পাগ হয়েছিল বলে এইটি আসিলু তো এইভাবে তার পরিবেশ অছি এটি বেঞ্চ এগা অনেক বসছি মু তারপরে এটা সরলা আজ বুলাবুলি পুনে আমি বাহার যাই বর্তমান সব চারটা হয়েছে টাইম তো আউ কিছু জায়গা যাই ঘরকু ফেরবু মু পুনে কভর করবি কোণ কোণ সব আমি বুলাবুলি করছু তো আপনার মানে দেখন্তু মো চ্যানেল কু সবসক্রাইব করন্তু আউ অন্য মানে সহ সব শেয়ার বি করন্তু এইভাবে নয় নয় জিনিস সব মতো ইন্টারেস্ট নথিলে বি অন্য মানকার যদি ইন্টারেস্ট থিব তাঙ্কর কুহন্তু এসপেশালি যেমন বটনি রে পাঠ পড়ছন্তি কলেজ রে হো কিংবা ইউনিভার্সিটি রে হো কিংবা পিএইচডি করছন্তি সেমানকু বহুত লাভদায়ক হব বলে মু আশা করে রহিলি ধন্যবাদ নমস্কার বাই।